ये नवीन बाबूंकर जो विश्वस्तरीय बस स्टैंड अच्छी विश्वस्तरीय बस स्टैंडर चतुर्पाश्वे ये विश्वस्तरीय वाटरफल है ये किसी नुआ कथा नुह ये कटकवासी बर्तमान असुरक्षित मणिले जो प्रकार जायका अमृत योजनार विभिन्न योजना कर कोटि कोटि टंका लुट कर तार नग्न उदाहरण एटी दुईटा तीन टा जगार ओडिसे कटकवासी देखले ओडिसावासी भी देखले पुणी फाटिला पानी पाइप राजा बगीचा पर पुणी फाटिला अमृत योजना पानी पाइप बादामबाड़ी छक पाइप फाटी 20 फुट उंचरे उठी पानी जड़े आहत तो लोके आतंकित होती किछि दिन तले राजा बगीचा निकट में फाटी पाइप अमृत योजनार पानी पाइप फाटी ये दृश्य होछि बादामबाड़ी छकर एवं 20 फुट उच्च को पानी उठी जड़े आहत तो होती स्थानीय लोके आतंकित तो अवस्था अच्छा किछि दिन तले राजा बगीचा निकट में पानी पाइप फाटी एवं वर्तमान बादामबाड़ी निकट में चित्र आसी पहुंचुचे जे बादामबाड़ी में मध्य पानी पाइप फाटी जहाँफल 20 उच्चर पानी ऊपर को उठी बाबद्रे अधिक आलोचना पाई आम सहित कटकु आम प्रतिनिधि विश्वजित जोड़ी होती विश्वजित कारण कटक रे एभली चित्र बारंबार सामना को आसीबार को लागिला जो जायका कथा कहा जाउथिला एवं पीएचडी पानी कथा कहा जाउची ये सब जेतेबेले पाइप बिछा जाइची वास्तविक भाव में केमिति काम होइची एठु तो पूरा स्पष्ट अनुमय करि होउछु निश्चित भाव देखते घटना आज नुहे घटना पूर्व घटी चलती आपड़ देखिपे जो राजा बगीचा अंचल होता से ही अंचल में पाखापाखी जो पाइप फाटी पीएचडी पा पाइप जो फाटी 30 फुट उच्चतार पा उठी उपरक ये सामान भाव में पाखापाखी समय रही है 5टा रू 5:30 समय रही है जितेबाला पा पाइप बादामबाड़ी छक जो कहु कटक हाट बादामबाड़ी छक पा पाइप जो फाटा और एठार 20 फुट रू उच्चतार पा उठी उपरको लोक भयभीत हो पड़ते हैं जिते बड़े तीन जन मोटरसाइकिल चालक ये जाते जे महिला पड़ की आहत होते जो पा हठात फाटला से पड़गले और मुंडे मत आघात लगी एसी मेडिकल स्थानांतर कर जानते पीएचडी विभाग कामकाली मनोभाव जायकार काम आ भितर लोक कौटना कौट हंतसंद होती तार ये गोटे नग्न चित्र आप देखुंत कटक सहर भितर बारंबार पा पाइप फाटा लोक आघात पाइबा लोक भयभीत होगा घटना आज नुआ नुह कारण देखो ये सप्ताह भितर दुई दुई थर घटे घटना और घटना जो घटू लोक कटकवासी अच्छा कौन रियाक्शन रखुच्च जे वास्तविक ये पानी पाइप फाटिबा गोटे दुर्घटना ना ये होची पीएचडी विभाग रो अवहेला निश्चित भाव में कहींपर सीएमसी विभाग अवहेला पीएचडी विभाग अवहेला और जो कर्तृपक्ष अच्छा अवहेला कारण बारंबार कटक सहर भाई घटना घटा गोटे कौटना कौटी गोटे संकेत दौर किम होने अधिक आलोचना कर सहित कटक किसी सहरवासी अच्छे आलोचना कर कौन कह बारंबार किसी दिन राजा बगीचा एवं बादामबाड़ी केमी देखुं ये जो प्रशासन कार्यक्रम ये नवीन बाबूंकर जो विश्वस्तरीय बस स्टैंड अच्छी विश्वस्तरीय बस स्टैंड चतुर्पाश्वे ये विश्वस्तरीय वाटरफल है ये किसी नुआ कथा नुह ये कटकवासी बर्तमान असुरक्षित मणिले जो प्रकार जायका अमृत योजनार विभिन्न योजना कर कोटि कोटि टंका लुट कर तार नग्न उदाहरण एटी दुईटा तीन टा जगार ओडिसे कटकवासी देखले ओडिसावासी भी देखले कोटि कोटि टंकार दुर्नीति होती कोटि कोटि टंकार जल ही जीवन बोर्ड मरा जाए जल ही जीवन दुई प्रकार धारा बुझौती जल पीले मरवे जल रे बुड़े भी मरवे माने देख जल ही जीवन जोटा कहते यहाँ ही संपूर्ण नग्न उदाहरण देखे वर्तमान ए जिलापाल देखु कटक हाट उपर घटना घटी बादामबाड़ी एटी जिलापाल बर्तमान अधघंटा पर बीतला जिलापाल देखा ना ना कमिशनर मैडम को देखा महिला आक्रांत होकर मेडिकल जाइए आज्ञा सी चाहूँ घटना घटू कटकवासी मरतु ताल से खुशी हे कारण तादेह भी योजना अच्छे नवीन बाबू हरिश्चंद्र योजना तादेह पाइबे नवीन बाबू जन्मठ मूर्ति जगह योजना करवा तेणुक ये प्रकार गोटे गोटे योजना सब वाटर डिपार्टमेंट अवहेला प्रशासन अवहेला क्या अवहेला बारंबार जनसाधारण अवहेला जनसाधारण जो ये दुर्नीतिग्रस्त सरकार 22 वर्ष होगा भोट दौंट ये होंगे जनसाधारण अवहेला ये सरकार को तुरंत बहिष्कार करूँ कोटि कोटि टंका जो लुट कर कटकवासी बर्तमान आग को पौर निर्वाचन अच्छी सचेतन हूँ ये विधायक अच्छा मंत्री अच्छा समस्त अच्छा घटनास्थल किए पहुँची आप उत्तर रखु यार उत्तर आगर जो घटना घटी ता बाबद बर्तमान कमिशनर किसी तदंत रिपोर्ट काढ़ी कि
ସାମ୍ବାଦିକ ସମ୍ମିଳନୀ ଜଣେଇଲାଣି ଘଟଣା କ'ଣ ହେଇଛି ଜଣେଇ ପାରିବେନି କାହିଁକି ତାଙ୍କର ଠିକାଦାର ସହିତ ମଧୁଚନ୍ଦ୍ରିକା ଅଛି ଭଲ ପିସି ଦିଆ ନିଆ ହେଉଛି ଥାର୍ଡ଼ ଫ୍ଲୋର୍କୁ ପିସି ଯାଉଛି ତେଣୁ କଟକବାସୀ ମଲେ କେତେ ଗଲେ କେତେ ତାଙ୍କର କିଛି ଯାଆସ ନାହିଁ କଟକ ସହରବାସୀ ସାଙ୍ଘାତିକ ଅଭିଯୋଗ କରିଛନ୍ତି ବାରମ୍ବାର ପାଇପ୍ ଫାଟୁଛି ରାସ୍ତା ନିମ୍ନମାନର କାରଣ ଆମେ କହିବା ପାଇପ୍ ଫାଟୁଛି ରାସ୍ତା ମଧ୍ୟ କେତେ କେତେ ବାଟ ଫଟେଇ ଦେଇଛି ଆଉ ଗୋଟେ କଥା ଯାଇକା କଥା କୁହନ୍ତୁ ସିଏ ମଧ୍ୟ ବାରମ୍ବାର ରାସ୍ତାକୁ ଖୋଳୁଛି କେଉଁଠି ନା କେଉଁଠି ଦୁର୍ବଳ ହେଉଛି ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଠିକ୍ରେ କାମ କରୁନାହିଁ କଟକ ସହର ଜଳମଗ୍ନ ଏଇଟା ଭାରତ ବର୍ଷରେ ଲୋକ ଜାଣିଲେଣି ଯେ କଟକରେ ପାଣି ପଶେ ଏଇ ଯେଉଁ ମୁଖ୍ୟ ରାସ୍ତା କଟକରେ ବର୍ତ୍ତମାନ ଜାଇକାର ପାଇପ୍ ଯାଇକି ଯାହା ଅବସ୍ଥା ଥିଲା ବର୍ତ୍ତମାନ ଅମୃତ ଯୋଜନାରେ ଯେଉଁଭଳି ଭାବରେ ପାଇପ୍ ବିଛାଗଲା କଟକ ସହରରେ ପାନୀୟ ଜଳ ପାଇଁ ମାତ୍ର 10 ଦିନ ମଧ୍ୟରେ 3ଟି ଜାଗା ଯେଉଁ ବୃହତ୍ ବିଶ୍ୱସ୍ତରୀୟ ବସ୍ଷ୍ଟାଣ୍ଡ ହେବାକୁ ଯାଉଛି କଟକ ସହରରେ 3ଟି ଜାଗାରେ 8 ଦିନ ଭିତରେ 15 ଫୁଟ୍ରୁ 30 ଫୁଟ୍ ଉଚ୍ଚର ପାଣି ଉଠୁଛି ଆମ ଘରଠୁ ମାତ୍ର 50 ମିଟର ଦୂର ଇଏ ଯେମିତି ଭୂମିକମ୍ପ ହେଲା ଭଳି ଯେଉଁ ପାଇପ୍ ଫାଟୁଛି ଏବଂ ପାଣି ଉଠୁଛି ଭଗବାନଙ୍କୁ ଧନ୍ୟବାଦ ଦେବି ଯେ କୌଣସି ଜନତାଙ୍କର କ୍ଷତି ହୋଇନାହିଁ କିନ୍ତୁ ବାଦାମବାଡ଼ି ଛକ କଟକ ସହରର ମୁଖ୍ୟ ଜାଗା ଆଜି ଯେଉଁଠି ଫାଟିଛି ତାଠୁ 200 ମିଟର ଦୂରରେ ଫାଟିଥିଲା ରାଜା ବଗିଚା ସିଟି କଲେଜ ପାଖରେ ଏବଂ ଯେଉଁଠି ବସ୍ଷ୍ଟାଣ୍ଡ ତିଆରି ହେଉଛି ତା ସମ୍ମୁଖରେ ଫାଟିଥିଲା ଇଏ ବସ୍ଷ୍ଟାଣ୍ଡ ଆଉ ପୁରୁଣା ବସ୍ଷ୍ଟାଣ୍ଡର ମୁଖ୍ୟରେ 3ଟି ଜାଗାରେ ଫାଟିଲାଣି କଟକ ସହର ମୁଖ୍ୟ ରାସ୍ତାରେ ପାଇପ୍ ବିଛା ଯାଇଛି ଇଏ ଆର ଯେଉଁ ଟେକ୍ନୋଲୋଜି ଆର ଯେଉଁ ଇଞ୍ଜିନିୟରମାନେ ଥିଲେ କିଭଳି ଭାବରେ ଆର ୱାଟର ପ୍ରେସରକୁ ଅବଜର୍ଭ କରିଛନ୍ତି କେଉଁଠି ସେ ପାଣି ଛାଡ଼ିଲା ବେଳେ ଆସିକି ପାଇପ୍ ଫାଟୁଛି ଏହା ବର୍ତ୍ତମାନ ବିପଦ ସୃଷ୍ଟି କରିଛି କଟକ ସହର ଲୋକଙ୍କ ମନରେ ଦଶହରା କାଳରେ ବାଦାମବାଡ଼ି ଛକରେ ଏଭଳି ଘଟଣା ଅତି ଦୁର୍ଭାଗ୍ୟଜନକ ଘଟଣା ସରକାର ଆ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଜନଅସନ୍ତୋଷ ରୋକିବା ପାଇଁ ରାଜା ବଗିଚା ସମ୍ମୁଖରେ ପାଣି ପାଇପ୍ ଫାଟିଥିଲା ସେତେବେଳେ ସିଏମ୍ସି କମିଶନର ନିଜେ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ ମିଟିଂ ଡକାଇଥିଲେ ଯେ ପୁନର୍ବାର ଏଭଳି ଘଟଣା ଯେମିତି ନ ଘଟିବ ସେଥିପ୍ରତି ଦୃଷ୍ଟି ଦିଆଯିବ ଘଟଣା ଘଟିବା ପାଇଁ ଯେତେବେଳେ ସପ୍ତାହେ ସମୟ ବିତିଗଲାଣି କିନ୍ତୁ ୟା ଭିତରେ କ'ଣ ତର୍ଜମା କରାଗଲାନି ଯେ କାହିଁକି ଫାଟିଲା କେଉଁଠି ଲାକୁନା ରହିଲା ଯଦି ଆଉ କେଉଁଠି ସେଭଳି ସ୍ଥିତି ଅଛି ତାକୁ ମଧ୍ୟ କାମ କରାଯାଉ କିଛି ପଦକ୍ଷେପ ନିଆଯାଉ ଏ ନଜର କ'ଣ ତାଙ୍କର ନଥିଲା ନିଶ୍ଚିତ ଭାବରେ ଦେଖନ୍ତୁ ଆମେ ଯେତେବେଳେ ସିଏମ୍ସି କମିଶନର ପ୍ରତିକ୍ରିୟା ନେଇଥିଲୁ ଯେତେବେଳେ ରାଜା ବଗିଚା ଘଟଣାରେ ସେ କହିଥିଲେ କି ଯେଉଁ ଯେତେବେଳେ ୱାଟର ଫ୍ଲୋ ଯେତେବେଳେ ବଢ଼ିଯାଇଥିଲା ଏବଂ ଯେତେବେଳେ ଟେଷ୍ଟ କରାଯାଉଥିଲା ଅମୃତ ଯୋଜନାର ଯେଉଁ ପାଇପ୍ ରହିଛି ଯେତେବେଳେ ଟେଷ୍ଟ କରାଯାଉଥିଲା ଯେତେବେଳେ ପାଣି କେଉଁଠି ନା କେଉଁଠି ଲିକ୍ କରିଥିଲା ଏବଂ ଯାହାଫଳରେ ରାଜା ବଗିଚା ଘଟିଲା ଦେଖନ୍ତୁ ସେ କହିଥିଲେ ଏ ଘଟଣା ପୁନରାବୃତ୍ତି ହେବ ନାହିଁ ପୁଣି ଆଜି ପୁନରାବୃତ୍ତି ହୋଇଛି ଏବଂ କୁହାଯାଉଛି କଟକର ସିଟି ଯେଉଁ ହାର୍ଟ କୁହାଯାଏ ବାଦାମବାଡ଼ି ସେଇ ଛକ ଉପରେ ଘଟିଲା ଏବଂ କେଉଁଠି ନା କେଉଁଠି ଯେଉଁ 3 ଜଣ ମହିଳା ଯାଉଥିଲେ ଗାଡ଼ି ନେଇ ସେମାନେ ମଧ୍ୟ ଏଠାରେ ପଡ଼ିଲେ ଏବଂ ତାଙ୍କର ମୁଣ୍ଡ ମଧ୍ୟ ଫାଟିଛି ତାକୁ ନେଇକି ମଧ୍ୟ ଚିକିତ୍ସା ପାଇଁ ପଠା ହେଇଛି କେଉଁଠି ନା କେଉଁଠି ବାରମ୍ବାର ଘଟଣା ଘଟୁଛି କେଉଁଠି ନା କେଉଁଠି ୱାଟର ବିଭାଗ କଥା କୁହନ୍ତୁ ପିଏଚ୍ ବିଭାଗ କଥା କୁହନ୍ତୁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କେଉଁଠି ନା କେଉଁଠି ଅବହେଳା କରୁଛନ୍ତି ଯାହାଫଳରେ ଲୋକ ହଇରାଣ ହରକତ ହେଉଛନ୍ତି କେବଳ ଏଇ ଯେଉଁ ପାଇପ୍ ଫାଟିଲା ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି କେବଳ ଗୋଟିଏ ସ୍ଥାନ ନୁହଁ ରାସ୍ତା ମଧ୍ୟ ଫଟେଇ ଦେଇଛି ଅନେକ ଦୋକାନ ବଜାର ଯେଉଁ ରହିଛି ସେ ଦୋକାନ ବଜାରର ମଧ୍ୟ କିଛି ପାଣି ପଶିଛି ଏବଂ ଯେଉଁ ଦୋକାନୀ ବଜାର ସେମାନେ ମଧ୍ୟ ହନ୍ତସନ୍ତ ହେଉଛି କେଉଁଠି ନା କେଉଁଠି ଏଇ ଯେଉଁ ଚରମ ଅବହେଳା ପ୍ରଶାସନର ଲୋକ ହଇରାଣ ହେଉଛନ୍ତି ଆଉ ଗୋଟେ କଥା ହେଉଛି ପାର୍ବଣ ରାତି ପାଇଲେ ଆପଣ ଜାଣିଥିବେ ଷଷ୍ଠୀ ପୂଜା ଏବଂ କଟକରେ ଯେତେବେଳେ ପୂଜା ପାର୍ବଣରେ ଭିଡ଼ ହୁଏ ଏବଂ ଯେତେବେଳେ ଲୋକ ଏହି ସମୟରେ ଏଇ ଯେଉଁ ବାଦାମବାଡ଼ି ଛକ ଉପରେ ଯାଆନ୍ତି ସେତେବେଳେ କେଉଁଠି ନା କେଉଁଠି ଭିଡ଼ ହୁଏ ଏବଂ ଆଜି ସନ୍ଧ୍ୟାବେଳେ ସମୟ ମଧ୍ୟ ପାଖାପାଖି 5:30 ହେବ ସେତେବେଳେ ମଧ୍ୟ ସମାନ ଭାବେ ଲୋକ ଯାଉଥିଲେ ଏବଂ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି କେଉଁଠି ନା କେଉଁଠି ଯେଉଁ ପ୍ରଶାସନ କଥା କୁହନ୍ତୁ ପିଏଚ୍ଡି ବିଭାଗ କଥା କୁହନ୍ତୁ ଏ ଯେଉଁ ଚେକ୍ କରିବା କଥା ରେଗୁଲାର ଚେକ୍ କରୁନାହାନ୍ତି ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳଙ୍କ କଥା କୁହନ୍ତୁ କମିଶନର ଏମାନେ ଆସି ଘଟଣାସ୍ଥଳ ପରିଦର୍ଶନ କଲେଣି ନା ନାହିଁ ଦେଖନ୍ତୁ ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ କେବଳ ଯେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ସେଇମାନେ ଯେଉଁ ଆସିକି ପହଞ୍ଚନ୍ତି କୌଣସି ଜିଲ୍ଲା ପ୍ରଶାସନର କର୍ମଚାରୀ କଥା କୁହନ୍ତୁ ପିଏଚ୍ଡି ବିଭାଗର କର୍ମଚାରୀ କଥା କୁହନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକ ଆସିନା କିନ୍ତୁ ଗୋଟେ ବଡ଼ କଥା ହେଉଛି ମଟରକୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ଉଚ୍ଚାରେ 20 ଫୁଟ୍ ଉଚ୍ଚାରେ ପାଣି ଜମୁଥିଲା ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ସେ ଗୋଟେ ଆଶ୍ୱସ୍ତିକର କଥା କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନାହାନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ଯେଉଁ ଝିଅ ଜଣଙ୍କର ମୁଣ୍ଡ ଫାଟିଛି ଏବଂ ତାଙ୍କୁ ଯେତେବେଳେ ଏସ୍ସିବି ସ୍ଥାନାନ୍ତର କରାଯାଇଛି ତାଙ୍କର ଅବସ୍ଥା କ'ଣ ହେଇଛି ଏପର୍ଯ୍ୟନ୍ତ ଆମେ ଠିକ୍ସେ ବୁଝିନୁ କାରଣ ସେ ଏଠାରୁ ଯେତେବେଳେ ପଡ଼ିଗଲେ ତାଙ୍କୁ ଶୀଘ୍ର ତାଙ୍କୁ ମେସି ମେଡ଼ିକାଲ ସ୍ଥାନାନ୍ତର କରାଗଲା କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ସିଏମ୍ସି କମିଶନର କହିଥିଲେ ଏ ଘଟଣାର ପୁନରାବୃତ୍ତି ଘଟିବ ନାହିଁ କିନ୍ତୁ କିଛି ଦିନ ଭିତରେ ଦେଖନ୍ତୁ ରାଜା ବଗିଚା ପରେ ପୁଣି ପୁନରାବୃତ୍ତି ଘଟୁଛି କେଉଁଠି ନା କେଉଁଠି ଯେଉଁ ଲୋକ ରହିଛନ୍ତି ସେଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ସାର୍ କ'ଣ କହିବେ ବାରମ୍ବାର କଟକରେ ଘଟଣା ଘଟିବା ଆଜ୍ଞା ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ ଆମ ଡିପାର୍ଟମେଣ୍ଟର ତେଣୁ ଆମର ସପ୍ଲାଇ ଜୋର୍ରେ ଯିବା ପାଇଁ ପାଣି ଯେଉଁ ଦିଆଯାଉଛି ସପ୍ଲାଇ ସେ ସପ୍ଲାଇର ପ୍ରେସର୍ ଅଧିକା ହେଉଛି ଏଇଟା ନୂଆ ଲାଇନ୍
ଯେହେତୁ ପେଲି ଦେଇପାରେ ଅଭିଯୋଗ ହେଉଛି ଯେତେବେଳେ ଆପଣଙ୍କର କାମ କରାଯାଉଛି କୌଣସି କଣ୍ଟ୍ରାକ୍ଟ ଆସି କରୁଛନ୍ତି କୌଣସି ବିଭାଗୀୟ ଅଧିକାରୀ ରହୁନାହାନ୍ତି ସେଥିପାଇଁ ଘଟଣା ବାରମ୍ବାର ବର୍ଷା ବର୍ଷା ପାଣି ପଡ଼ିଲେ ଆପଣଙ୍କ କଟକ ଟାଉନ୍ ବୁଡ଼ି ଯାଉଛି ଇଏ ତ ଆମର ସାମାନ୍ୟ କେଇଟା ଦୋକାନ ବୁଡ଼ିଗଲା ଫାଟିନି ପାଇପ୍ ପାଇପ୍ର ଜଏଣ୍ଟଟା ଖୋଲିଗଲା ବିଶ୍ୱଜିତ ଅଧିକାରୀ ଘଟଣା କହୁଛନ୍ତି ଯେ ସାମାନ୍ୟ କେତୋଟି ଦୋକାନ ବୁଡ଼ିଛି ଆଉ କଟକରେ ବର୍ଷା ହେଲେ କଟକ ପୁରା ବୁଡ଼ି ଯାଉଛି ସାମାନ୍ୟ ଘଟଣା କହୁଛନ୍ତି ଲୋକ ପଡ଼ିକେଟି ଆକ୍ରାନ୍ତ ହେଉଛନ୍ତି ମୁଣ୍ଡ ଫାଟୁଛି ଗୋଟେ ମହିଳା ମଧ୍ୟ ମୁଣ୍ଡ ଫାଟି ଆସି ବି ଯାଇଛନ୍ତି ବିଶ୍ୱଜିତ ଅଘଟଣକୁ ଅପେକ୍ଷା କରିଛନ୍ତି ବିଶ୍ୱଜିତ ପଚାରନ୍ତୁ ତ କୋଉ ଅଘଟଣକୁ ଅପେକ୍ଷା କରିଛନ୍ତି ଭଲ ନୁହେଁ ଯେହେତୁ କଣ୍ଟ୍ରାକ୍ଟର ଆମ ସାର୍ଟଟା ଦେଖୁଛନ୍ତି ତାକୁ ସଜାଗ ବି କରୁଛନ୍ତି ତେଣୁ ଅସୁବିଧା ଏଠି ହେବନି ସାଙ୍ଗେ ସାଙ୍ଗେ କାମ ହେବ କାମ ସାଙ୍ଗେ ସାଙ୍ଗେ କରିଦେବା କଥା ନୁହେଁ ଆପଣ ଯଦି କରୁଛନ୍ତି କାମ ଆପଣଙ୍କର କଣ୍ଟ୍ରାକ୍ଟର ଉପସ୍ଥିତ ରହୁଛି କାମ ବିଭାଗୀୟ ଅଧିକାରୀ ରହୁନାହାନ୍ତି ଟେକ୍ନିକାଲ ଇଞ୍ଜିନିୟର ରହୁନାହାନ୍ତି ଯାହାଫଳରେ ଘଟଣା ଘଟୁଛି ସମସ୍ତେ ରହିକିରି କାମ ହେଉଛି ସମସ୍ତେ ରହିକିରି ତଦାରଖ କରିକିରି କାମ ହେଉଛି ତଥାପି ଯେହେତୁ ପ୍ରେସରର ଲାଇନଟା ବିଶ୍ୱଜିତ ତିନି ଥର ଘଟଣା ଘଟିଲା ପଚାରନ୍ତୁ ତ ତିନି ଥର ସାର୍ ମୁଁ ଜାଣିଛି ରାଜା ବଗିଚା ଆମ ଡିପାର୍ଟମେଣ୍ଟ ଆମ ସାର୍ଙ୍କର ସାଙ୍ଗେ ସାଙ୍ଗେ କାମ ହେଲା ତେଣୁ ଏ କାମ ବି ଆଜି ସାର୍ଙ୍କର ସାଙ୍ଗେ ସାଙ୍ଗେ ସିଏ ପଠାଇଛନ୍ତି ଲୋକ ସାଙ୍ଗେ ସାଙ୍ଗେ କାମ ହେଉଛି ତେଣୁ ବ୍ୟସ୍ତ ଆପଣ ହେଇକିରି ବର୍ଷା ପାଣି ବୁଡ଼ି ଯାଉଛି ଆପଣ କିଛି କହୁନାହାନ୍ତି ଏଇ ଜଳ ଟିକେ ବୁଡ଼ିଗଲା ବୋଲି ଆପଣ ଦୋଷକୁ ସ୍ୱୀକାର କରୁନାହାନ୍ତି ଆପଣ ବର୍ଷାକୁ ଦୋଷ ଦେଉଛନ୍ତି ଆପଣଙ୍କ ଭୁଲ ଅଛି ଏଠି ତ୍ରୁଟି ରହିଛି ଅବହେଳା କରାଯାଇଛି କାମରେ ସେଇଟା ସ୍ୱୀକାର କରନ୍ତୁ ଆମର ନିଶ୍ଚୟ ଅବହେଳା ଅଛି ଯେହେତୁ କଣ୍ଟ୍ରାକ୍ଟରକୁ ସାଇଜ୍ କରିକିରି ପକାଇ ନାହାନ୍ତି କି ଆମେ ଲାଗି ଅଧିକାର ରହିବେନି ଇଞ୍ଜିନିୟର ରହିବେନି ତ ନାଇଁ ନାଇଁ ରହିଛନ୍ତି କାମ ଦେଖିଛନ୍ତି ମୁଁ ମିଛ କହିଲି ଯେ ପ୍ରତିଶ୍ରୁତି ଦେବେ କି ପୁଣି ଥରେ ଏଭଳି ଘଟଣା ନ ଘଟିବ ବୋଲି ମୁଁ କହୁଛି ନୂଆ ଲାଇନ ପଡିଛି ଯେହେତୁ ଘଟିପାରେ ମୁଁ ସେମିତି ଗ୍ୟାରେଣ୍ଟି ଆପଣଙ୍କୁ ଦେଇପାରିବି ତାହେଲେ ଏଥିରୁ ପୁରା ସ୍ପଷ୍ଟ ଯେ କେମିତି କାମ ହେଇଛି ସାଙ୍ଗେ ସାଙ୍ଗେ ବନ୍ଦ କରିଛି ସାଙ୍ଗେ ସାଙ୍ଗେ ବନ୍ଦ କରିଛି ଯେହେତୁ ପ୍ରେସର ବନ୍ଦ ହେଲା କେତେ ପ୍ରେସର ଥିଲା କେତେଟା ମଟର ଲାଗିଥିଲା ଏଠି ଯେତେବେଳେ ପାଣି ପାଣି ପାଇପ୍ ପାଞ୍ଚଟା ପରେ ଫାଟିଥିବ ବୋଧେ ପାଞ୍ଚଟାରେ ହିଁ ଆମେ ବନ୍ଦ କରିଦେଲୁ ମଟର ବହୁତ ଜୋରରେ ବାଉନ ଏଚପିର ଚାରି ପାଞ୍ଚଟା ଲାଗିଥିଲା ନାଇଁ ନାଇଁ ଟ୍ରାଏଲ ନାହିଁ ପାଣି ଲାଇନ ସପ୍ଲାଇ ଚାଲିଥିଲା ଆଜ୍ଞା ଆଜ୍ଞା ଚିନ୍ମୟ ଯାହା ଶୁଣୁଥିଲେ ସେ ଦେଖନ୍ତୁ ଗୋଟେ ପ୍ରକାର ସ୍ୱୀକାର କରୁଛନ୍ତି ଯଦି ବା ଅନ୍ୟପଟେ ସ୍ୱୀକାର ମଧ୍ୟ କରୁଛନ୍ତି କି ଅନ୍ୟପଟେ ଦୋଷ ମଧ୍ୟ ଦେଉଛନ୍ତି ଯେତେବେଳେ କଟକ ସାରେ ବର୍ଷା ହେଉଛି ସେତେବେଳେ କେହି କାହାକୁ ଦୋଷ ଦେଉନାହାନ୍ତି କିନ୍ତୁ ଯେତେବେଳେ ପାଇପ୍ ଫାଟୁଛି ସେତେବେଳେ ଦୋଷ ଦେଉଛନ୍ତି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ବିଭାଗର ଯିଏ ରହିଛନ୍ତି ବିଭାଗୀୟ ଅଧିକାରୀ ଯିଏ ରହିଛନ୍ତି ଯିଏ ମଟର ପମ୍ପ ଚଲାଉଥିଲେ ଯେତେବେଳେ ସପ୍ଲାଇ ସମୟରେ ସେ ନିଜେ ମଟର ବନ୍ଦ କରିଛନ୍ତି ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ କିଛି କଟକ ସହରବାସୀ ଅଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆପଣ ପ୍ରତ୍ୟକ୍ଷଦର୍ଶୀ ଆପଣ ଯେତେବେଳେ ଫାଟିଲା ସେତେବେଳେ କେଉଁ ସମୟ ଥିଲା ଏବଂ କେମିତି କ'ଣ ଆପଣଙ୍କୁ କହୁଛି ସାର୍ ଶୁଣନ୍ତୁ ମୋ ଘର ହେଉଛି ଶେଖ ବଜାର ବୁଝିପାରିଲେ ମୁଁ ଆପଣ ଆସିଛି ଏଇଠି ଫୁଲ ଦୋକାନରେ କାମ କରିବାକୁ ଏଇଠି ସାଇଡ଼୍ରେ ମୁଁ ଆସିଛି ମୁଁ ଏଇ ଟାଇମ୍ ହେବ ତିନି ଘଣ୍ଟା ହେଇଯିବ ଏଠି ଧୁମକିନା ମାନେ ସେପଟେ ଆସିଛି ହେଲା ଏପଟେ କ'ଣ ହେଲା ଧୁମକିନା ଫୁଟିକି ପୁରା ପାଣି ପୁରା ସାରା ହେଇଗଲା ଏପଟର ଫୋର୍ ହ୍ୱିଲର୍ କାଚ ଭାଙ୍ଗିଗଲା ମୁଁ ନିଜେ ପୁରା ପୁରା ପ୍ରପୋଜାଲି ଦେଖିଲି ଗାଡ଼ି ମୋଟର ବନ୍ଦ ହେଇଗଲା ବହୁତ ଦୁନିଆ ଲୋକ ଥିଲେ ଭଲ ଲୋକ ଥିଲେ ବି ମନ୍ଦ ଲୋକ ସବୁ ସାଇଡ଼୍ ହେଇଗଲେ ହୋଗଲା ହେଇଗଲେ ଗାଡ଼ି ମୋଟର ଭିଡ଼ ହେଇଗଲା ମୁଁ ଥାନାବାଲା ବହୁତ ସ୍ପୋର୍ଟସ୍ ବି କଲି ସାର୍ କିଛି ବି ହେଲ୍ପ କରନ୍ତୁ ମୁଁ କହିବାନୁଯାୟୀ ଯଦି ବା ଯାଇକା କାମ କରୁଛନ୍ତି ମୁଁ କହୁଛି ଏ ଶୁଣନ୍ତୁ ମୁଁ କହୁଛି ଯଦି ବା ଯାଇକା କାମ ଏଠି କରୁଛନ୍ତି ସାଇ ବିନା ପରମିସନରେ କେହି କରୁଥିବେ କି ଯାହା ବୋଲି କିଛି ପଇସା ପତ୍ର ଭଲ ମନ୍ଦ ଦିଆନିଆ କରିକି କରୁଥିବେ ଯେହେତୁ କାହିଁକିନା ଆମ କଟକ ରୋଡ଼ ଯେହେତୁ ଭଲ ରୋଡ଼ ସାହିରେ ଯେତେବେଳେ ପାଣି ପାଇ ଫାଟିଲା ସେତେବେଳେ କିଛି ମହିଳା ଏପଟେ ଯାଉଛନ୍ତି ଚାଳକ ଯାଉଛନ୍ତି ସେମାନେ ମଧ୍ୟ ପଡ଼ିଛନ୍ତି ନାଇଁ ନାଇଁ ମୁଁ ଦେଖିଲି ହଁ ଦୁଇଟା ବୁଢ଼ା ଲୋକ ପଡ଼ିଯାଇଛନ୍ତି ମୁଁ ନିଜେ ଦେଖିଲି ଆପଣ ନିଜେ ବି କ୍ୟାମେରା ଦେଖିଦେବେ ମୁଁ ଦେଖିଲି ସେ ବୁଢ଼ା ଲୋକ ବି ଉଠେଇଲି ଭାଇ ମୁଁ ବି ଓଦା ହେଇଯାଇଥିଲି ନିଜେ ଫାଷ୍ଟ କେଜ୍ ଏ ବହୁତ ଉଚ୍ଚା ସାର୍ ମାନେ 7 ଫୁଟ୍ 8 ଫୁଟ୍ ପାଖାପାଖି ହେବ ଏତେ ଉଚ୍ଚା ସେ ସୀମା ବାହାରେ ମୁଁ ନିଜେ ଥିଲି ମାନେ ଏଇଠି ଥିଲି ପୁରା ଫ୍ରଣ୍ଟ ଉପରେ ନିଶ୍ଚିତ ଭାବରେ ତା ପ୍ରତିକ୍ରିୟା ସୂଚନା ଦେଉଥିଲା ଏବଂ ସେ ସମୟରେ ମଧ୍ୟ କିଛି ଲୋକ ଆକ୍ରାନ୍ତ ହୋଇଥିବା କଥା ମଧ୍ୟ ସେ ଦେଖିଛନ୍ତି ନିଜ ଆଖିରେ ନିଜକୁ ବଡ଼ କଥା ହେଉଛି ଯେଉଁ ପମ୍ପ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ଆସି ପହଞ୍ଚନ୍ତି ଏବଂ ଯେତେବେଳେ ପାଣି ଉଠିଲା ଏବଂ ଖବର ପାଇଲା ପରେ ସେ ପାଣି ମଟରଟାକୁ ବନ୍ଦ କରିଛନ୍ତି ଏବଂ ଏବେ ଯାହା ପାଣି ଉଠୁଥିଲା ଏବେ ସାମାନ୍ୟ କମିଛି ଏବଂ ମରାମତି ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି ଆପଣ ଦେଖିପାରୁଥିବେ ତା ଦୃଶ୍ୟ ଦେଖିପାରୁଥିବେ ଏବଂ ଗୋଟେ ବଡ଼ କଥା ହେଉଛି ରାସ୍ତା ମଧ୍ୟ ଖରାପ ହୋଇଯାଇଛି ଯେଉଁ ବାଦାମବାଡ଼ି ଛକ ପରେ ଯେଉଁ ରାସ୍ତା ରହିଛି ପାଖାପାଖି
କୋଡ଼ିଏ ଫୁଟ ଭଳିଆ ରାସ୍ତା ମଧ୍ୟ ପିଚୁ ଉଠିଯାଇଛି। ତାକୁ ମଧ୍ୟ ଆପଣ ଯଦି ଦେଖିବେ କେଉଁ ଭଳିଆ କାମ ହେଉଛି କି ପାଣି ପାଇପ୍ ଯେତେବେଳେ ଫାଟୁଛି ରାସ୍ତାରୁ ପିଚୁ ଉଠିଯାଉଛି। କଟକ ଗୋଟିଏ ବଡ଼ ସହର, ଆଉ ଆମେ ଜାଣିଛେ ଓଡ଼ିଶାର ପୁରୁଣା ରାଜଧାନୀ ବୋଲି ମଧ୍ୟ କୁହାଯାଏ, କିନ୍ତୁ ଯଦି କଟକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ ଅନ୍ୟ ସ୍ଥାନ କଥା ନ କହିବା ଭଲ। ନିଶ୍ଚୟ ଦେଖନ୍ତୁ, ଏ ଘଟଣା ତ ନୂଆ ନୁହେଁ କଟକ ସହର ପାଇଁ। ଏ ଘଟଣା ହେଉଛି ରାଜା ବଗିଚା ଘଟିଥିଲା କିଛି ଦିନ ତଳେ ଦେଖିଥିବେ, ତାପରେ ଖାନଗରରେ ମଧ୍ୟ ଦେଖିଥିବେ, ଏବଂ ବସ୍ଷ୍ଟାଣ୍ଡ ପାଖରେ ଆଜି ମଧ୍ୟ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଏ ଘଟଣା ବାରମ୍ବାର ଘଟୁଛି। କେଉଁଟା କେଉଁଠି ପ୍ରଶାସନିକ ଅଧିକାର ଆପଣ ତର୍ଜମା କରିବା ଆବଶ୍ୟକତା ରହିଛି, ତଦନ୍ତ କରିବା ଆବଶ୍ୟକତା ରହିଛି। କାରଣ ଯେତେବେଳେ କାମ ଟେଣ୍ଡର ଦିଆଯାଏ ସେତେବେଳେ ଯେଉଁ କଣ୍ଟ୍ରାକ୍ଟର ଆସନ୍ତି ସେମାନେ କାମ କରନ୍ତି, ଏବଂ ସେତେବେଳେ କୌଣସି ଇଞ୍ଜିନିୟର ବା ଅଧିକାରୀ ଯେଉଁ ବଡ଼ ବଡ଼ ଅଧିକାରୀ ଅଛନ୍ତି ସେମାନେ ରହିନଥାନ୍ତି। ଏବଂ ଯେତେବେଳେ କଣ୍ଟ୍ରାକ୍ଟର କାମ ନିଏ ରାତିରେ କାମ କରେ ଏବଂ ରଠ କରି କାମ କରି ଛାଡ଼ିଦିଏ, ଏବଂ ଯାହାଫଳରେ ସ୍ଥିତି ଆଜି ଦେଖିପାରୁଛନ୍ତି ବାରମ୍ବାର ପାଇପ୍ ଫାଟୁଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀ ତର୍ଜମା କରିବା ଆବଶ୍ୟକତା ରହିଛି, ଏବଂ ଜିଲ୍ଲା ପ୍ରଶାସନ ଆ ଉପରେ କଠୋରୁ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅଛି। ଏବଂ ଆପଣ ଯାହା ଅଭିଯୋଗ ଲୋକଙ୍କର ଶୁଣୁଥିଲେ, କେଉଁଠି ନା କେଉଁଠି ପ୍ରଶାସନ ଜାଇକାର କର୍ତ୍ତୃପକ୍ଷ ଏବଂ ଯେଉଁ PhD କର୍ତ୍ତୃପକ୍ଷଙ୍କର ମଧୁଚନ୍ଦ୍ରିକାରେ ଏ ଯେଉଁ କାମ ହେଉଛି ସେଥିପାଇଁ ଏ ବାରମ୍ବାର ଏ ପାଇପ୍ ଦୁର୍ଘଟଣାଗ୍ରସ୍ତ ପାଇପ୍ ଫାଟୁଛି ଏବଂ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ନିଶ୍ଚିତ ଭାବରେ ବିଶ୍ୱଜିତ, ଅନେକ ସମୟରେ ଏ ଚିତ୍ର ମଧ୍ୟ ଦେଖିବାକୁ ମିଳେ ଏବଂ ଶୁଣିବାକୁ ମିଳେ ଯେ ବିଭାଗ ବିଭାଗ ଭିତରେ ମଧ୍ୟ ସମନ୍ୱୟ ରହେ ନାହିଁ, ଯେଉଁଥିପାଇଁ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳେ, ଏଭଳି ଅଘଟଣ ଦେଖିବାକୁ ପାଇଁ ମିଳେ, କିନ୍ତୁ ୟାର ଶିକାର ହୁଅନ୍ତି ସାଧାରଣ ଜନତା। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ରାଜା ବଗିଚା ସମ୍ମୁଖରେ ପାଣି ପାଇପ୍ ଫାଟିଥିଲା ସେତେବେଳେ ଯେତେବେଳେ CMC କମିଶନର ପ୍ରତିକ୍ରିୟା ଦେଇଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ କାମ କରାଯିବ, ତଦନ୍ତ କରାଯିବ, ଯେମିତି ପୁନର୍ବାର ଏଭଳି ଘଟଣା ନ ଘଟିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ, କିନ୍ତୁ ଯଥା ପୂର୍ବଂ ତଥା ପରଂ ସ୍ଥିତି ପୁଣି ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ସୂଚନା ପାଇଁ। ଲଗାତାର ଭାବରେ ଖବର ଉପରେ ନଜର ରଖିଥାନ୍ତୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିପାରୁ।